ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା, welcome କରୁଛି ମୋ ଚ୍ୟାନେଲ୍ ସୁଜାତା କ୍ରିଏସନ୍କୁ। ଚାଲନ୍ତୁ ବୁଲିଯିବା ମହାରାଷ୍ଟ୍ରର ଗୋଟେ ସୁନ୍ଦର ଜାଗା, ଯାହାର ନାଁ ହେଉଛି କି ଶନିବାରବାଡ଼ା। ପୁନେରେ ପଡ଼େ। ପୁନେ, ପୁନେ ହେଉଛି ମହାରାଷ୍ଟ୍ରର ବଡ଼ ସିଟି। ତା ଦେହରେ ଶନିବାରବାଡ଼ା ପଡ଼େ। ସେଠିକି ଆମେ ଯାଇଥିଲୁ ବୁଲିବାକୁ। ଏଇଟା ହେଲା ଦିଲ୍ଲୀ ଦରୱାଜା। ଏଇଟାକୁ କହୁଛନ୍ତି ଦିଲ୍ଲୀ ଦରୱାଜା। ଦିଲ୍ଲୀ ଆଡ଼କୁ ଖୋଲେ ବୋଲି ସେଟାକୁ ଦିଲ୍ଲୀ ଦରୱାଜା କୁହନ୍ତି। ତା ଦେହରେ ବଡ଼ ବଡ଼ କଣ୍ଟା ଲାଗିଛି, ହାତୀମାନେ କିଛି ନ କରିବେ। ହାତୀମାନେ ମୁଣ୍ଡରେ ଯେଉଁ ଧକ୍କା ମାରିକି ପେଲିକି ଭାଙ୍ଗନ୍ତି, ସେଥିପାଇଁ ଦେଇଛନ୍ତି। ପୁରା ଲୁହାରେ ତିଆରି। ଆମେ ଯାଇଥିଲୁ ବୁଲିବାକୁ। ଏଇଠି ଯେଉଁ ଛୋଟ ଛୋଟ ଗୁମ୍ଫା ଭଳିଆ ଦେଖାହେଉଛି, ଏଇଗୁଡ଼ା ହେଉଛି ସବୁ ଘର, ଯେଉଁମାନଙ୍କୁ ବନ୍ଦୀ କରିକି ରଖନ୍ତି, କାଳ କୋଠରୀ କୁହନ୍ତି। କାଳ କୋଠରୀରେ ପୂରେଇକି ମାରିଦିଅନ୍ତି, ସେ ହେଲା ସେଇ ଘର। ଏଇଠି ଯେଉଁ ଗେଟ୍ ଗୁଡ଼ା ଲାଗିଛି ଛୋଟ ଛୋଟ, ଏଇଠି ସୈନିକମାନେ ଠିଆ ହେଇକି ରୁହନ୍ତି। ଆଉ ଏଇପଟରେ ଆମେ ଯାଉଛୁ। ଏଇସବୁ ଛୋଟ ଛୋଟ ଗୁମ୍ଫା ଭଳିଆ ଦେଖାହେଉଛି, ସେଗୁଡ଼ା ସବୁଥିରେ କବାଟ ଲାଗିଛି। ସେଇଥିରେ ସବୁ କାଳ କୋଠରୀ ସେଟାକୁ କହୁଛନ୍ତି। ସେ ଏଇଠି ହେଲା ତାଙ୍କ ସୁଇମିଂ ପୁଲ୍। ପାହାଚ ହେଇଛି ଏଠି, ପାହାଚରେ ଓହ୍ଲେଇକି ଯାଉଥିଲେ ଭିତରକୁ ଗାଧେଇବା ପାଇଁ। ଏଇଟା ତାଙ୍କର ବଡ଼ ଶିବାଜୀ ମହାରାଜଙ୍କ ସେତେବେଳରେ ତାଙ୍କର ଏଇଟା ଥିଲା ତାଙ୍କ ସୁଇମିଂ ପୁଲ୍। ଏଇପଟରେ ଅଛି ଗୋଟେ ନାରାୟଣ ଦ୍ୱାର କରିକି, ଯେଉଁଥିରେ କି କୁହନ୍ତି ନାରାୟଣ ରାଓ ଯିଏ ଥିଲେ, ତାଙ୍କ ନାତି ତାଙ୍କୁ ମାରି ଦେଇଥିଲେ। ଏବେ ବି କୁହନ୍ତି ସେଠି ଆବାଜ ଆସୁଛି, ଶିବାଜୀଙ୍କ ମହାରାଜ କିଲ୍ଲାରେ ଆବାଜ ଆସେ ରାତିରେ। ଏଇଟା ଗୋଟେ, ଏଇଠି ଗୋଟେ କଲେଜ ଅଛି, ବଡ଼ କଲେଜଟେ। ଆମେ ତ ବୁଲି ବୁଲି ଦେଖୁଥିଲୁ। କିଛି ପିଲାମାନେ ଆସିଥିଲେ ସେଠିକି ସ୍ୱଚ୍ଛ ଭାରତ କରିବା ପାଇଁ ଝାଡ଼ୁ ଧରିକି। ବହୁତ ଭଲ ଲାଗିଲା ବୁଲିକି। ସେ ଜାଗାଟା ବହୁତ ରହସ୍ୟମୟ ଜାଗା। ସେଠି ବହୁତ ପୁରୁଣା ପୁରୁଣା ଜିନିଷ ବି ଦେଖିବାକୁ ମିଳିଲା। ଏଇଠି ତ କଣ୍ଟେନରରେ ଲାଟିନ୍ କରିଦେଇଛନ୍ତି। ଆଉ ଏଇଟା ହେଲା ସବୁଠାରୁ ବଡ଼ କଲେଜ, ଏଚ୍ ପି କଲେଜ। ଏ କଲେଜରେ ବିନା ୟୁନିଫର୍ମରେ ହିଁ କ୍ଲାସ୍ ହୁଏ। ଏଠି ସବୁ ଲୋକମାନେ ଅଛନ୍ତି। ବହୁତ ସିଡ଼ି ସିଡ଼ି ଯେଉଁ ଅଛି ଏଠି, ବହୁତ ଉଞ୍ଚା ଉଞ୍ଚା ସିଡ଼ି। ଆମେ ସେଠି ବୁଲିଲୁ। ବୁଲିକି ଭଲ ହିଁ ଲାଗିଲା। ବହୁତ ଭଲ ଜାଗା, ଶାନ୍ତ ପରିବେଶ, ମାନେ ଏମିତି କିଛି ନାହିଁ। ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ଏବେ ଦେଖନ୍ତୁ, ଗୋଟେ ଆକାଶରେ ଗୋଟେ ହେଲିକପ୍ଟରଟେ ଯିବ। ବହୁତ ତଳେ ଯାଉଥିଲା। ଅବଶ୍ୟ କ୍ୟାମେରାରେ ଏତେ ଦେଖାଯାଉନି, କିନ୍ତୁ ବହୁତ ତଳେ ହେଲିକପ୍ଟରଟେ ଯାଉଥିଲା। ତାପରେ ରୋଡ଼ରେ ତ ଜାମ୍ କହିଲେ ନ ସରେ। ସେଠି ଗୋଟେ ଲାଲକିଲ୍ଲା ବୋଲି ଜାଗା ଅଛି, ଲାଲ ଲାଲ ମହଲ। ସେଟା ଲାଲକିଲ୍ଲା ନୁହଁ, ଲାଲ ମହଲ। ଲାଲ ମହଲର ଭିତର ମାଟି ପୁରା ରେଡ଼୍, ବାହାର ମାଟି ନର୍ମାଲ୍ ମାଟି ଭଳିଆ। ଆମେ ସେଠି ବୁଲିଲୁ। ସେଠି ସବୁ ଗୁମ୍ଫା ଭଳିଆ ଜାଗା ଦେଖିଲୁ। ଏଇଟା ଦେଖନ୍ତୁ, ତାଙ୍କର ସେ ପୁରୁଣା କାଳିଆ ଟଏଲେଟ୍ ଥିଲା ଏଇଟା। ସେଠି ମଧ୍ୟ ବୁଲିଲୁ। ଏ ଗଛର ଆକୃତି ଦେଖନ୍ତୁ, ଗଛଟା କେମିତି ହେଇଛି। ପୁରା ଗଛଟା ତ ଦେଖି ପକେଇଲି। ପୁରା କିଲ୍ଲାଟା ବୁଲିଲି। ଏଇଠୁ ଗୋଟେ ଚୋରି କରିଛି ଗୋଟେ ଫୁଲଟେ। ଏଇ ଫୁଲର ନାଁ କିଏ ଜାଣିଥିବେ, ମୋତେ ନିଶ୍ଚୟ କହିବେ। ଯେଉଁ ଫୁଲଟା ମୁଁ ଚୋରି କଲି, ଏଇ ଫୁଲଟିର ନାଁ କ'ଣ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଆପଣଙ୍କ କମେଣ୍ଟରେ ନିଶ୍ଚୟ ରିପ୍ଲାଏ କରିବି। ହଁ କି ନା କହିକି ମନେ କରିକି ମୋତେ ଟିକେ ରିପ୍ଲାଏ କରିବେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଉପରର ଭ୍ୟୁ। ଗାଡ଼ି ଘୋଡ଼ା ବି ଯାଉଛି ରୋଡ଼ ସାଇଡ଼୍ରେ। ପୁରା ରୋଡ଼ ସାଇଡ଼୍ରେ ହିଁ ଅବସ୍ଥିତ ଏ ଜାଗାଟା। ଏଠି ମୋ ସାଙ୍ଗରେ ଯାଇଥିଲେ ଭାଉଜ ଆଉ ଭାଇ ଜଣେ। ସିଏ ବି ବୁଲୁଛନ୍ତି, ଆମେ ବି ବୁଲୁଛୁ, ତାଙ୍କ ପୁଅ ବି ବୁଲୁଛନ୍ତି। ଏଇ ଦେଖନ୍ତୁ, ଗୁମ୍ଫାର ଏମିତିଆ ରାସ୍ତା ସବୁ, ପୁରୁଣା କାଳର ସବୁ ଯେଉଁ କୁହନ୍ତି ସୁରଙ୍ଗ ଟାଇପ୍ର ରାସ୍ତା ସବୁ ଥିଲା। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଶାନ୍ତି ପ୍ରତିଶ୍ରୁତି ଯେଉଁଟା କୁହନ୍ତି, ସେଇଭଳିଆ। ଏଇଠି ଦେଖନ୍ତୁ, କେମିତିଆ ସିଡ଼ି ହେଇଛି ଉଞ୍ଚା ଉଞ୍ଚା। ଏଠି ତଳକୁ ଯିବ, ଏଠି ଉପରକୁ ଚଢ଼ିବ। ଗୁମ୍ଫା ଟାଇପ୍ ରହିଛି। ବହୁତ ଉଞ୍ଚା ଉଞ୍ଚା ସିଡ଼ି। ଆମେ ସେ ଉପରେ ଚଢ଼ିକି ପୁରା ବୁଲିଲୁ। ଏଇଟା ଉପରରୁ ଦୃଶ୍ୟ। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଆର ମୁଁ ସର୍ଟ ଭିଡ଼ିଓ ମଧ୍ୟ ଯଦି ମୋ ପାଖରେ ଥିବ, ନିଶ୍ଚୟ ଛାଡ଼ିବି। ମୁଁ ତ ଭିଡ଼ିଓ କିଛି କରିନଥିଲି, ଖାଲି ଛୋଟିଆ ବ୍ଲଗ୍ଟେ କରିଥିଲି। ଏଇଠି ବହୁତ, ଏଇଠି ବାଜିରାଓ ମସ୍ତାନୀ ଯେଉଁ ଫିଲ୍ମଟା ବି ଏଇଠି ହିଁ ସୁଟିଂ ହେଇଥିଲା। ଆଉ ବହୁତ ଭଲ ଜାଗାଟା। ଆମେ ଏଠି ବୁଲିଲୁ ଶିବାଜୀ। ଆଉ ଏଠି ଗୋଟେ ବହୁତ ବଡ଼ ସ୍ତମ୍ଭଟେ ଅଛି, ବହୁତ ଉଞ୍ଚା, ବହୁତ ଲମ୍ବା। ତ ଏଠି ବହୁତ ବଢ଼ିଆ। ଏବେ, ଆଗରୁ ତ ଛାଡ଼ୁଥିଲେ ଭିତରକୁ, ଏବେ ସବୁ ବାଉଁଶ ବାନ୍ଧି ଦେଇଛନ୍ତି, ଯିବେନି, କିଛି ଭଙ୍ଗା ଭଙ୍ଗି ହେଇଥିବ, ସେଥିପାଇଁ ଛାଡ଼ୁନାହାନ୍ତି। ଏଇଠି ସବୁ ତାଙ୍କ ରାଣୀଙ୍କର ଘରର ସବୁ ଦ୍ୱାର ଅଛି, ଯେଉଁ ତାଙ୍କ ପେଶୱାଙ୍କ ରାଣୀ। ଏଇପଟରେ ହିଁ ଆମେ ଏବେ ଓହ୍ଲେଇବା, ଏଇ ଗଳି ବାଟେ। ଦେଖନ୍ତୁ କେମିତି ଗୁମ୍ଫା, କେତେ ପୁରୁଣା ଘର, ପଥରରେ ତିଆରି ହେଇଛି, କିଛି ଇଟାରେ ବି କିଛି ତିଆରି ହେଇଛି। କେତେ ସୁନ୍ଦର କବାଟ ସେତେବେଳେ ହେଇଥିଲା। ପୁରା ବୁଲିଛୁ। ଅବଶ୍ୟ ବହୁତ ଭଲ ଲାଗିଲା ବୁଲିକି। ଯେଉଁମାନେ ପୁନେରେ ଅଛନ୍ତି, ମୋ ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ନିଶ୍ଚୟ ଥରେ ଆସିକି ବୁଲିକି ଯିବେ। ମହାରାଷ୍ଟ୍ରରେ ଯେଉଁମାନେ ଅଛନ୍ତି, ଖାସ କରିକି ଥରେ ନିଶ୍ଚୟ ବୁଲିକି ଯାଆନ୍ତୁ। ବହୁତ ଭଲ ଲାଗିବ ଏ ଜାଗାଟା ବୁଲିକି। କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି ଦେଖିବା ପାଇଁ, ମନଲୋଭା ଜିନିଷ। ଗଛର ଛାଇ ତ ସବୁଠୁ ବଢ଼ିଆ। ଏଇ ଘର ଗୁଡ଼ା ସବୁ କାଳ କୋଠରୀ। ଏଇଠି ସବୁ ଅଛି ଜାଗା କେଉଁ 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 ଜାଗା ପୁନେରେ। ଏଠି ତାଙ୍କର ନାନାବାଡ଼ା ଅଛି, ଶନିବାରବାଡ଼ା ଅଛି, ସବୁ ଜାଗାର ନାଁ ଦେଇ ଦେଇଛି କି ଏଇ ଜାଗାକୁ ଆପଣ ବୁଲିପାରିବେ। ଏଇଟା ହେଲା ଶନିବାରବାଡ଼ା, ବହୁତ ସୁନ୍ଦର ଦେଖାହେଉଛି। ବ୍ୟାନର ଲଗେଇକି ମାରି ଦେଇଛନ୍ତି। ଏଇଟା ହେଲା ସେଇ ଗୁମ୍ଫାଟା। ଏଇପଟରେ ଆମେ ଆସିଲୁ ତଳକୁ। ପାଣି ଟିକେ ନେବା, ମାଗଣା ପାଣି, ବହୁତ ଜୋରରେ ଶୋଷ ଲାଗୁଛି। ଶୋଷ ପାଇଁ ଟିକେ ପାଣି ପାଇଁ ଯାଇଛୁ। ଏଠି ପାଣି ସେଠି ଟ୍ୟାପ୍ ଲାଗିଛି ଥଣ୍ଡା ପାଣି ପାଇଁ। ସେଠି ଗଛ ମୂଳରେ ବହୁତ ଲୋକମାନେ ବସିଛନ୍ତି।